ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ବାତ୍ୟା ଯୋଗୁଁ ଚାରିଦିନ ଏହି ଶିବିର ବନ୍ଦ ରହିଥିଲା। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ନିଗମ ପକ୍ଷରୁ ଆରିୟନ୍ ଡ୍ୟାନ୍ସ ଏକାଡେମୀର ସହଯୋଗରେ ନୃତ୍ୟ ଓ ଜୁମ୍ବା ତାଲିମ ପ୍ରଦାନ କରାଯାଉଛି। ଏକାଡେମୀର ମୁଖ୍ୟ ମୀନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ସକାଳେ 2 ଘଣ୍ଟା ଧରି ଏହି ତାଲିମ ପ୍ରଦାନ କରାଯାଉଛି। ଏହି ଶିବିରରେ 15 ଜଣ ମହିଳା ଓ 65 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଠାରେ ନୃତ୍ୟଗୁରୁଙ୍କ ଦ୍ୱାରା ଜୁମ୍ବା ଓ ଆଧୁନିକ ନୃତ୍ୟର ତାଲିମ ପ୍ରଦାନ କରାଯାଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହେବ। ଖରାଦିନ ଛୁଟି ରହିଥିବା ଯୋଗୁଁ ନିଗମ ପକ୍ଷରୁ ଆୟୋଜିତ ଏପରି ଶିବିରରେ ଯୋଗଦେଇ ଛାତ୍ରଛାତ୍ରୀ ଓ ମହିଳାମାନେ ଖୁସି ଅନୁଭବ କରୁଛନ୍ତି।